ପ୍ଲାଷ୍ଟିକ ପଲିଥିନ ଖାଉଥିବା ପୋକ ମଣିଷଙ୍କୁ ଦେଖାଉଛି ବାଟ। ଏହି ପୋକ ପେଟରେ ଅଛି ପ୍ଲାଷ୍ଟିକ ପ୍ରଦୂଷଣରୁ ମୁକ୍ତିର ଉପାୟ। ବୈଜ୍ଞାନିକମାନେ ଏହି ପ୍ଲାଷ୍ଟିକ ଖିଆ କୁନି ପୋକର ନାଁ ଦେଇଛନ୍ତି ସୁପରୱର୍ମ। ଲାର୍ଭା ଅବସ୍ଥାରେ ଜିଆ ଭଳି ଦେଖାଯାଉଥିବା ବେଳେ ଏହି ପୋକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଖାଏ। ଯେଉଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପ୍ରାକୃତିକ ଉପାୟରେ ବିଘଟନ ହେବା ପାଇଁ ଶହ ଶହ ବର୍ଷ ଲାଗେ, ତାକୁ ମାତ୍ର କେଇ ଦିନରେ ଚାଟିଚୁଟି ସଫା କରିଦିଏ ଏହି ପୋକର ଲାର୍ଭା। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଖୋଜି ପାଇଛନ୍ତି ପ୍ଲାଷ୍ଟିକ ରଙ୍କା ପୋକକୁ। ଏହି ପୋକର ନାଁ ଜୋଫୋବାସ୍ ମୋରିଓ। ଏହି ପ୍ଲାଷ୍ଟିକ ଲୋଭୀ ପୋକ ପଲିଷ୍ଟାଇରିନ୍ ଓ ଷ୍ଟାଇରିନ୍ ଭଳି ପ୍ଲାଷ୍ଟିକକୁ ଖାଇ ହଜମ କରିପାରେ। ଏମାନଙ୍କ ପେଟରେ ପ୍ଲାଷ୍ଟିକ ହଜମ କରିପାରୁଥିବା ଏନ୍ଜାଇମ୍ ଅଛି। ପଲିଷ୍ଟାଇରିନ୍ ଓ ଷ୍ଟାଇରିନ୍ରୁ ତିଆରି ହୁଏ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଓ ପଲିଥିନ୍, ଯଥା ଥର୍ମୋକୋଲ, ଡିସ୍ପୋଜିବଲ୍ ପ୍ଲେଟ୍, କପ୍, ଗ୍ଲାସ୍, ସିଡ଼ିଖୋଳ, ପ୍ଲାଷ୍ଟିକ ଇଲେକ୍ଟ୍ରିକ୍ ଉପକରଣ, ଗାଡ଼ିର ପ୍ଲାଷ୍ଟିକ ପ୍ୟାଟ୍ ଇତ୍ୟାଦି। କିନ୍ତୁ ବୈଜ୍ଞାନିକମାନେ ଏହି ପୋକର ଲାର୍ଭା ଫାର୍ମ ତିଆରି କରି ଏମାନଙ୍କ ବଂଶ ବିସ୍ତାର କରିବା ଯୋଜନା କରୁନାହାନ୍ତି। ଏହି ପୋକର ପେଟରେ ଥିବା ପ୍ଲାଷ୍ଟିକ ବିଘଟନକାରୀ ଏନ୍ଜାଇମ୍କୁ ଚିହ୍ନଟ କରିବା ପାଇଁ ଗବେଷଣା ଚାଲିଛି। ଏହି ପ୍ଲାଷ୍ଟିକ ବିଘଟକ ଏନ୍ଜାଇମ୍ର ରାସାୟନିକ ରୂପ ଜଣାପଡ଼ିଗଲେ ଏହାକୁ କୃତ୍ରିମ ଉପାୟରେ ନିର୍ମାଣ କରିହେବ, ଯାହା ବ୍ୟବହାର ହେବ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଦ୍ରୁତ ବିଘଟନ ପାଇଁ। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 300 ନ୍ୟୁଟନ୍ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଉତ୍ପାଦିତ ହୁଏ। ଫୋପାଡ଼ି ଦେଲେ ଏହା ଭୂମି ଓ ଜଳକୁ ପ୍ରଦୂଷିତ କରେ। ଜାଳିଲେ ବାୟୁ, ସ୍ଥଳ, ଜଳ ସବୁ ହୁଏ ପ୍ରଦୂଷିତ। ପ୍ରତିବର୍ଷ କେବଳ 10% ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପୁନଃ ବ୍ୟବହାର କରାଯାଏ, ବାକି ସବୁ ଆବର୍ଜନାରେ ପରିଣତ ହୁଏ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସୁଅରେ ଧ୍ୱଂସ ଆଡ଼କୁ ଭାସି ଚାଲିଥିବା ମଣିଷ ସମାଜକୁ ହୁଏତ ରକ୍ଷା କରିପାରିବ ଏହି କୁନି ସୁପରୱାର୍ମ ପେଟରେ ଲୁଚିଥିବା ଉପାୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।